ମୋର ପ୍ରିୟ ବନ୍ଧୁମାନେ, ନାଁ ହେଲା ନମିତା ଆଉ ମୋ ବୟସ 30, ବିବାହିତ ଆଉ ମୋର ଗୋଟେ 3 ବର୍ଷର ଛୁଆ ଅଛି। ସ୍ୱାମୀ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଆଉ ସିଏ ବାଙ୍ଗାଲୋରରେ ରୁହନ୍ତି। ମୋ ପୁଅ ଆଉ ମୋ ଶାଶୁ, ଆମେ ସମସ୍ତେ ମିଶିକି ପୁରୀରେ ରହୁ। ସ୍ୱାମୀ 2 ମାସକୁ ଥରେ ଆସନ୍ତି ଆଉ 5-6 ଦିନ ରହିକି ପଳେଇ ଯାଆନ୍ତି। ମୋର ଶାରୀରିକ ସମ୍ପର୍କ ଭଲ ଚାଲିଥିଲା, ହେଲେ ମୋ ସ୍ୱାମୀ ଟିକେ ଦୂର ରହିବା ଯୋଗୁରୁ ଆମର ମୋ ମନ ଟିକେ ଦୁଃଖ ରହୁଥିଲା। ଏଇ ଘଟଣାଟି ହେଉଛି ବର୍ଷ ତଳର। ସେଇଦିନ ପ୍ରଥମାଷ୍ଟମୀ ଥାଏ। ମୋ ଭଣଜା ଆଉ ନଣନ୍ଦ ଘରକୁ ଆସିଥାନ୍ତି। ସେମାନେ ପୂଜା ପାଇ ଆସିଥାନ୍ତି। ସେମାନେ 2 ବର୍ଷ ପରେ ଆସିଥିଲେ, କାରଣ ପାପୁନି, ମୋ ଭଣଜାର ମେଟ୍ରିକ ପରୀକ୍ଷା ଥିଲା। ସେଥିପାଇଁ ସେମାନେ ଆଉ ମାମୁଁ ଘରକୁ ଆସିପାରୁନଥିଲେ। ପାପୁନି ବିଷୟରେ କହିଦେଉଛି। 16 ପ୍ଲସ୍ 2 ପଢ଼ୁଛି ଆଉ 5-7 ଲମ୍ବା। ଛୋଟବେଳୁ ମୋତେ ବହୁତ ଭଲ ପାଏ। ତାକୁ ଖୋଇଦେଇ ତା ସହ ସବୁବେଳେ ମଜାମସ୍ତି କରେ। ମୋ ଘରକୁ ଆସିଲେ ଜିଦ୍ କରି ମୋ ପାଖରେ ହିଁ ଖେଳେ ଆଉ ମୋ ପାଖରେ ହିଁ ଶୁଏ ଆଉ ଗପ ଶୁଣେ। ଦୁଇ ଜଣଙ୍କ ଭିତରେ ମା ଆଉ ପୁଅ ଭଳିଆ ସମ୍ପର୍କ ହେଇଯାଇଥିଲା। ମୁଁ ଆଉ ନ ଡେରି କରି ସେଇଦିନର ଘଟଣାକୁ ଆସୁଛି। ପାପୁନି ଆଉ ମୋ ନଣନ୍ଦ ପ୍ରଥମାଷ୍ଟମୀ ଦିନ ଭୋର ଭୋର ସକାଳେ ପହଞ୍ଚିଗଲେ ଆସିକି ଆମ ଘରେ। ନଣନ୍ଦ ବାଲେଶ୍ୱରରେ ରୁହନ୍ତି ଆଉ ଆମ ଘର ପୁରୀରେ। ମୁଁ ଦୁଇ ଜଣଙ୍କୁ ବହୁତ ଆନନ୍ଦରେ ସ୍ୱାଗତ କଲି। ପପୁନି ଆସି ମୋ ପାଦ ଛୁଇଁ ମୋତେ ପ୍ରଣାମ କଲା। ଖୁସିରେ ତା ଗାଲକୁ ଚିପି ଦେଇ ହସିଦେଲି। ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ପାପୁନି ମୋଠୁ ଲାଜଉଥାଏ। ଦିନବେଳେ ଆରାମସେ ଆମ ପୂଜାପତ୍ର ସବୁ ସରିଗଲା। ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ମାର୍କେଟ ଗଲୁ ଆଉ କିଛି ଜିନିଷ କିଣିକୁଣାକି ବୁଲି ବୁଲାକି ଫେରି ଆସିଲୁ। ଏତିକି ଯାଏଁ ସବୁ ଠିକ୍ ଠାକ୍ ଚାଲୁଥାଏ। ରାତିରେ ଖାଇଲା ବେଳେ ପାପୁନିକୁ ପଚାରିଲି, ଖୁଆଇ ଦେବି କି? ପାପୁନି ଲାଜେଇକି ମନା କରିଲା। ଆମେ ରାତିରେ ସମସ୍ତେ ଏକା ସହିତ ବସିକି ଖାଉଥିଲୁ। ଏଇ କଥା ଶୁଣିକି ସମସ୍ତେ ହସିଦେଲେ। ମୁଁ କହିଲି, ଆରେ ଲାଜ କ'ଣ କରୁଛ? 2 ବର୍ଷ ତଳେ ପରା ତମେ ମୋ ହାତରୁ ଖାଉଥିଲ, ଏବେ କ'ଣ ପାଇଁ ଲାଜ? ପାପୁନି, ନା ମାଇଁ, ମୁଁ ଏବେ ବଡ଼ ପିଲା ହେଇଗଲିଣି, ମୁଁ ଏବେ ହାତରେ ଖାଉଛି। ଆଚ୍ଛା, ଏତେ ବଡ଼ ହେଇଗଲଣି, ବାଃ। ପାପୁନି, ହଁ ମାଇଁ। ସମସ୍ତେ ଖାଇକି ଉଠିଗଲୁ। ଆମ ଘରେ ତିନିଟା ରୁମ୍ ଥିଲା। ସେତେବେଳେ ମୋ ପୁଅ ମାତ୍ର 2 ବର୍ଷର ହେଇଥିଲା। ସେଥିପାଇଁ ମୁଁ ତାକୁ ରୁମ୍ରେ କ୍ଷୀର ପିଉଥାଏ। ପୁଅ କ୍ଷୀର ପିଇ ପିଇ ଶୋଇ ଆସିଥିଲା। ସେତିକି ବେଳେ କିଏ ଜଣେ ଆସିକି କବାଟ ଠକ୍ ଠକ୍ କରିଲା। ଧୀରେକି ମୋ ଦୁଧକୁ ଆଣି ମୋ ବ୍ଲାଉଜ ଭିତରେ ପୂରେଇ ଦେଲି ଆଉ ମୋ ପୁଅକୁ ଖଟ ଉପରେ ଶୋଇ ଦେଇ କବାଟ ଖୋଲିଲି। କବାଟ ଖୋଲିକି ଦେଖିଲା ବେଳକୁ ପାପୁନି ଠିଆ ହେଇଥିଲା। ପଚାରିଲି, କ'ଣ ହେଲା? ସେ ଘରେ ପଙ୍ଖା କାମ କରୁନି, ହଠାତ୍ ବନ୍ଦ ହେଇଗଲା ଚାଲୁ ଚାଲୁ। ହଁ, ସେ ଘର ପଙ୍ଖାଟା ବହୁତ ପୁରୁଣା ହେଇଗଲାଣି। ଗୋଟେ କାମ କର, ତକିଆ ନେଇକି ଏଇଠିକି ପଳେଇ ଆସ। ଆସ, ମୋ ପାଖରେ ଶୋଇପଡ଼ିବ। କାଲି ସକାଳେ ଆମେ ସେ ପଙ୍ଖା କଥା ବୁଝିବା। ପାପୁନି, ଜାଗା ହବ ତ? ହଁ, ହେଇଯିବ, ଆସ ଭାରି। ସେ ରୁମ୍ରୁ ତକିଆ ନେଇ ଆସିଲା ଆଉ ଖଟରେ ଆସିକି ଶୋଇପଡ଼ିଲା। କବାଟକୁ ଖାଲି ଆଉଜି ଦେଇ ଆସିଲି। ଗୋଟେ ପଟ ମୋ ପୁଅ ଶୋଇଥାଏ ଆଉ ଗୋଟେ ପଟ ପାପୁନି। ବଡ଼ ଲାଇଟ୍ ବନ୍ଦ କରି ଗୋଟେ ଛୋଟିଆ ହଳଦିଆ ଲାଇଟ୍ ଅନ୍ କରି ଆସି ଶୋଇପଡ଼ିଲି। ସେତେବେଳକୁ ପ୍ରାୟ 11:30 ହେଇଥିଲା। ମୁହଁଟା ମୋ ପୁଅ ଆଡ଼କୁ ଆଉ ମୋ ପିଠିଟା ମୋ ପାପୁନି ଆଡ଼କୁ ଥାଏ। ଉପରେ ପଡ଼ୁ ପଡ଼ୁ ମୋତେ ନିଦ ଲାଗିଗଲା। କିଛି ସମୟ ପରେ ପାପୁନି ତା ଗୋଡ଼କୁ ଆଣି ମୋ ଜଙ୍ଘ ଉପରେ ନଦି ଦେଲା। ମୋ ନିଦ ଭାଙ୍ଗିଗଲା। ଧୀରେକି ପଛ ହେଇକି ଦେଖିଲି କି ପାପୁନି ତା ମୁହଁକୁ ମୋ ପିଠି ଆଡ଼େ କରିକି ଶୋଇଛି। ନିଦରେ ବୋଧେ ତା ଗୋଡ଼ଟା ମୋ ଉପରେ ପଡ଼ିଯାଇଛି। ଆଗରୁ ବି ମୋ ପାଖରେ ଶୋଇଲେ ତା ଗୋଡ଼କୁ ମୋ ଉପରେ ନଦିକି ଶୁଏ। ମୋତେ ଠିକ୍ରୁ ନିଦ ହେଇ ନଥିଲା କି ପାପୁନି ତା ହାତ ଆଣିକି ମୋ ପେଟ ଉପରେ ରଖିଦେଲା। ଟିକେ ଅଖାଡ଼ୁଆ ଲାଗିଲା, ହେଲେ ଯେ ମୁଁ କିଛି କହିଲି ନାହିଁ। କିଛି ସମୟ ପରେ ପାପୁନି ମୋ ପିଠି ପାଖକୁ ଆସିକି ମୋତେ ଜାବୁଡ଼ି ଧରି ଶୋଇପଡ଼ିଲା। ଧୀରେକି ତାକୁ ଟିକେ ପଛେଇ ଦେଲି ଆଉ ଏବଂ ସେ ଦୂରେଇ ଗଲା। ଫୋନ୍ କାଢ଼ିକି ସମୟ ଦେଖିଲା ବେଳକୁ 12:30। ପୁଣି ଟିକେ ସମୟ ପରେ ଶୋଇବା ପାଇଁ ଚେଷ୍ଟା କରିଲି। ପୁଣି ପାପୁନି ତା ହାତକୁ ଆଣି ମୋ ପିଠି ରଖିଦେଲା। ତାପରେ ଟିକେ ସମୟ ପରେ ସେ ତା ହାତ ଆଣି ମୋ ପେଟ ଉପରେ ରଖି ମୋ ନାଭି ଭିତରେ ଆଙ୍ଗୁଠି ପୂରେଇ ଦେଲା। ପୁରା ଥରିଗଲି ଆଉ ସାଙ୍ଗେ ସାଙ୍ଗେ ତା ହାତକୁ ମୋ ପେଟ ଉପରେ ହଟେଇ ଦେଲି। ଘୋରିକି ପାପୁନି ମୁହଁକୁ ଦେଖୁଥାଏ, କିନ୍ତୁ ସେ ଘୋର ନିଦରେ ଶୋଇଥାଏ। କିନ୍ତୁ ପାପୁନି ଛୋଟବେଳୁ ମୋ ପାଖରେ ଏମିତି ଶୋଇ ଆସୁଛି, ମୋ ମନରେ ତା ପାଇଁ କିଛି ସନ୍ଦେହ ନଥିଲା। କିନ୍ତୁ ସେଇଦିନ ପରଠୁ ମୋ ପାଇଁ ତାର ଚିନ୍ତାଧାରା ବଦଳିଗଲା। ପୁଣି ଶୋଇପଡ଼ିଲି, କିନ୍ତୁ ମୋତେ ନିଦ ପଡ଼ୁନଥାଏ। କାରଣ ପାପୁନି ଯେତେବେଳେ ମୋ ନାଭିରେ ଆଙ୍ଗୁଠି ପୁରେଇଲା, ମୋତେ ଗୋଟେ କରେଣ୍ଟ ଭଳିଆ ଲାଗିଲା। ମୋତେ 3-4 ମାସ ହେବ ମୋର ମୋ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନଥିଲା। ତେଣୁ ପାପୁନିରେ ସେଇ ଛୁଆଁ ମୋତେ ଉତ୍ତେଜିତ କରିଦେଇଥିଲା। ତ ଏବେ ଖାଲି ମୋ ସ୍ୱାମୀଙ୍କ କଥା ମନେ ପଡ଼ୁଥାଏ କି ଭାବୁ ଭାବୁ ପୁଣି ପାପୁନି ତା ହାତକୁ ନେଇ ମୋ ଅଣ୍ଟା ଉପରେ ରଖିଦେଲା ଆଉ ମୋ ଆଡ଼କୁ ଘୁଞ୍ଚି ଆସିଲା। ସେଥିରେ ଆଉ ଥରେ ପୁଣି ଗୋଟେ ବିଜୁଳି ଦୌଡ଼ି ଉଠିଲା। ଏବେ ମୁଁ କିଛି ବି କରିଲିନି। କିଛି ସମୟ ପରେ ପୁଣି ପାପୁନି ତା ଗୋଡ଼ ଆଣି ମୋ ଜଙ୍ଘ ଉପରେ ଲଦିଦେଲା ଆଉ ମୋ ପେଟ ଧରି ପୁଣି ମୋତେ କୁଣ୍ଢେଇ ଶୋଇପଡ଼ିଲା। ସେତିକିବେଳେ ମୋତେ କ'ଣ ଗୋଟେ ଅନୁଭବ ହେଲା କି ମୋ ଗାଣ୍ଡିରେ କ'ଣ ଗୋଟେ ଫୋଡ଼ି ହେଉଛି। ଜାଣିଗଲି କି ସେଟା ଆଉ କିଛି ନୁହେଁ, ବରଂ ପାପୁନିର ବାଣ୍ଡ। ଛାତି ଜୋର ଜୋର ଧକ୍ ଧକ୍ ହେବାକୁ ଲାଗିଗଲା। ମୋତେ ଲାଗିଲା କି କିଛି ସମୟ ପରେ ସେ ଆପେ ଠିକ୍ ସେ ଶୋଇପଡ଼ିବ। କିନ୍ତୁ ଏବେ ବି ତା ବାଣ୍ଡଟା ମୋ ଗାଣ୍ଡି ଉପରେ ଖେଞ୍ଚିକି ରହିଥାଏ। କିନ୍ତୁ ମୁଁ କିଛି କହିଲିନି ଆଉ ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ହେଇଗଲା। କାରଣ ଆ ପରେ ପାପୁନିର ସାହସ ଆହୁରି ବଢ଼ିଗଲା ଆଉ ସିଏ ମୋ ନାଭିରେ ଆଉ ଥରେ ତା ଆଙ୍ଗୁଳି ପୂରେଇ ଦେଲା। ପୁଣି ଉତ୍ତେଜନାରେ ପୁରା ଗରମ ହେଇଗଲି। ମନ ଭିତରେ ହଜାରଟା ପ୍ରଶ୍ନ ଚାଲୁଥାଏ। ହେଲେ ଯାହା ବି ହେଲେ ମୁଁ ଭାବୁଥାଏ କି ପାପୁନି ଛୁଆଟା ଏବଂ ସେ ସେକ୍ସ ବିଷୟରେ ଜାଣିବା ତ ଦୂର କଥା, ସେ ଶୁଣି ବି ନଥିବ। ଯେମିତି ଏତେ ସମୟ ଚୁପ୍ ରହିଲି, ପାପୁନିର ସାହସ ଆହୁରି ବଢ଼ିଗଲା। ସେ ତା ହାତକୁ ଆଣି ଏବେ ମୋ ଦୁଧ ଉପରେ ରଖି ଚିପିଦେଲା। ଟିକେ ଚମକି ପଡ଼ିଲି। କ'ଣ ପାଇଁ ନା ମୁଁ ଭାବି ହିଁ ନଥିଲି କି ପାପୁନିର ଏତେ ସାହସ ବୋଲି। ମୁଁ କିଛି କହିଲିନି, କାରଣ ମୋତେ ପାପୁନିର ଛୁଆର ବହୁତ ମଜା ଲାଗୁଥିଲା। ମୁଁ ଆଉ ଡେରି ନ କରି ତା ହାତକୁ ମୋ ଦୁଧ ଉପରେ ଉଠେଇ ଦେଲି ଆଉ ପଛକୁ ବୁଲି ତାକୁ ଅନେଇଲି। ହେଲେ ସେ ଶୋଇବାର ଆକ୍ଟିଂ କରୁଥାଏ। ହେଲେ ମୁଁ କିଛି ନ କହି ତାକୁ ପୁଣି ପଛକୁ ଠେଲିଦେଲି ଆଉ ତା ଆଡ଼କୁ ମୁହଁ କରି ଶୋଇପଡ଼ିଲି। କିଛି ସମୟ ଚେଇଁକି ରହିଲା ପରେ ପାପୁନି ଆଉ କିଛି ବି କାରନାମା କରିଲା ନାହିଁ। ତାହେଲେ ମୁଁ ନିଶ୍ଚିତ ହେଇକି ଶୋଇପଡ଼ିଲି। ପୁଣି ଘଣ୍ଟାଏ ପରେ ମୁଁ ଅନୁଭବ କରିଲି କି ପାପୁନି ତା ବାଣ୍ଡକୁ ମୋ ଜଙ୍ଘ ଉପରେ ଘଷୁଥାଏ। ଆଖି ବନ୍ଦ କରି ଚୁପଚାପ ଶୋଇ ରହିଲି। ମୁଁ ଦେଖିବା ପାଇଁ ଚାହୁଁଥିଲି କି ପାପୁନି ଆଉ କେତେ ବାଟ ଯିବ। ପାପୁନି ଏବେ ମୋ ଛାତିରେ ଶାଢ଼ୀକୁ ଆଡ଼େଇ ଦେଇ, ବ୍ଲାଉଜ ଉପରେ ଦୁଇଟା ଆଙ୍ଗୁଳି ପୂରେଇ ଦେଇ ମୋ ଦୁଧକୁ ଆଉଁସିବା ପାଇଁ ଲାଗିଲା। ପାପୁନି ଏବେ ଧୀରେକି ତା ହାତକୁ ମୋ ବ୍ରା ଭିତରେ ପୂରେଇ ଦେଇ ମୋ ଦୁଧ ବୁଣ୍ଡି ଉପରେ ହାତ ମାରିଲା। ଦୁଧ ବୁଣ୍ଡି ପୁରା ଟାଣ ହେଇଯାଇଥାଏ। ପାପୁନି ବୋଧେ ସେତେବେଳେ ଜାଣିଲା କି ମୁଁ ଚେଇଁଲି ବୋଲି। କିଛି ଆଉ ନ କରି ତା ହାତକୁ ମୋ ବ୍ଲାଉଜ ଭିତରୁ କାଢ଼ିଦେଲା। ଏମିତି କିଛି ସମୟ ପରେ ତା ହାତ ଯାଇ ସିଧା ମୋ ଓଦା ବିଆ ଉପରେ ବାଜିଗଲା। ମୋ ଦେହର ତାପମାତ୍ରା ପୁରା ବଢ଼ିଗଲା। ଆଖି ଖୋଲିବା ମାତ୍ରେ ଦେଖୁଥାଏ କି ପାପୁନି ପୁରା ମୋ ମୁହଁ ପାଖରେ ଥାଏ। ମୋ ଆଖିରୁ ଆଖି ମିଶଉଥାଏ ଆଉ ପାପୁନି ତୁରନ୍ତ ତା ଓଠକୁ ମୋ ଓଠ ଉପରେ ରଖିଦେଇ ମୋତେ ଚୁମିବାକୁ ଲାଗିଗଲା। ମୁଁ ବି ଆଉ ଲାଜ ସରମ ନ କରି ତା ଓଠକୁ ଚୁମି ଚାଲିଲି। ପାପୁନି ଏବେ ମୋତେ କିସ୍ କରୁଥାଏ ଆଉ ମୋ ବିଆ ଉପରେ ଆଙ୍ଗୁଳି ମାରୁଥାଏ। ମୁଁ ବି ମଜାରେ ମୋ ଗୋଡ଼କୁ ଆହୁରି ଫାଡ଼ି ଦେଇଥାଏ, ଯେହେତୁ ପାପୁନି ମୋ ଶାଢ଼ୀ ଭିତରେ ହାତ ପୂରେଇ ମୋ ବିଆକୁ ସଲସଲ କରୁଥାଏ। ଭୁଲି ସାରିଥିଲି କି ପାପୁନିର 16 ବର୍ଷ ଆଉ ସେ ମୋ ଭଣଜା। ପାପୁନିର ଜିଭର ଜିଭ ଫସେଇ କିସ୍ କରୁଥାଏ। ଆଉ ଏବେ ପାପୁନି ମୋ ବ୍ଲାଉଜକୁ ଖୋଲିବା ପାଇଁ ଲାଗିଗଲା। କିନ୍ତୁ ସେତେବେଳେ ମୋ ଚେତା ଆସିଲା। ମୁଁ ଏଇ 5-10 ମିନିଟରେ ଯେତିକି ସବୁ କରିସାରିଥିଲି, ସେଇଟା ସବୁ ଭାବିକି ମୋତେ ଲାଜ ଲାଗୁଥାଏ, ବହୁତ ଖରାପ ଲାଗୁଥାଏ। ହେଲେ ସେତେବେଳକୁ ମୁଁ ଏତେ ଆଗକୁ ଆସିଯାଇଥିଲି, ମୁଁ ନିଜକୁ ବି ଅଟକେଇ ପାରିନଥିଲି ଆଉ ନା ପାପୁନିକୁ ଅଟକେଇ ପାରିଥିଲି। ସେଥିପାଇଁ ମୁଁ ଆଖି ବନ୍ଦ କରି ଶୋଇଥାଏ ଆଉ ଯାହା ଯାହା ହଉଥାଏ ତା ଆନନ୍ଦ ନେଉଥାଏ। ପାପୁନି ଆଉ ଡେରି ନକରି ମୋ ଧଳ ବ୍ରାକୁ ଉପରେ ଟେକିଦେଲା ଆଉ ମୋ ଦୁଧ ବୁଣ୍ଡିକୁ ପାଟିରେ ପୂରେଇ ଚୁଚୁମିକା ଲାଗିଲା। ପୁଣି ମୋ ଉପରେ ପେଟେଇକି ମୋ କ୍ଷୀରକୁ ପିଉଥାଏ ଆଉ ଚିପି ଚିପି ମୋତେ ଚୁଚୁମୁଥାଏ। ପାଖାପାଖି 3-4 ମିନିଟ୍ ଦୁଧ ପିଇଲା ପରେ ପାପୁନି ଟିକେ ତଳକୁ ଆସିଲା। ମୋ ପେଟକୁ ଜିଭରେ ଚାଟିଲା ଆଉ ମୋତେ କିସ୍ କରିଲା। ଆଉ ଟିକେ ତଳକୁ ଖସିଲା ଆଉ ମୋ ନାଭିରେ ଜିଭ ପୂରେଇ ଚାଟିଲା ଆଉ ନାଭିରେ କିସ୍ କଲା। ଓଃ ବାପରେ, ମୁଁ ଏଇ ସମୟ ଅନୁଭବକୁ ମୁଁ ବର୍ଣ୍ଣନ କରିପାରୁନି। ଆଶ୍ଚର୍ଯ୍ୟ ହେଇଯାଇଥିଲି କି ସିଏ ଏତେ ଛୋଟ ବୟସରୁ ଏଇସବୁ ଜିନିଷ କୋଉଠୁ ଶିଖିଲା। ପୁଣି ମୋ ବାମ ହାତକୁ ଧରି ତା ବାଣ୍ଡ ଉପରେ ରଖିଦେଲା। କ'ଣ କରିବି ବୋଲିକି କିଛି ଜାଣିପାରିଲି ନାହିଁ ଆଉ କିଛି ସମୟ ପାଇଁ ସ୍ଥିର ହେଇକି ରହିଗଲି। ଅନୁଭବ କରିଲି କି ତା ବାଣ ପୁରା ଶକ୍ତ ହେଇ ପୁରା ଠିଆ ହେଇଥିଲା। ଆଶ୍ଚର୍ଯ୍ୟ ହେଇଗଲି କି ଏତେ ଛୋଟ ବୟସରେ ପାପୁନିର ବାଣ୍ଡ ଏତେ ଲମ୍ବା ଆଉ ତାଗଡ଼ା କେମିତି। ଏବେ ତା ବାଣ୍ଡକୁ ମୁଠେଇକି ଧରି ନେଲି। ପାପୁନି ଟିକେ ଚମକି ପଡ଼ିଲା। ଏବେ ପାପୁନିରେ ବାଣ୍ଡକୁ ଟିକେ ଆଗ ପଛ କରିବାକୁ ଲାଗିଗଲି। ପାପୁନି ତା ଗାଣ୍ଡିକୁ ଟିକେ ଟେକିଦେଲା, ଯାହାଫଳରେ ମୁଁ ତା ବାଣ୍ଡକୁ ଆହୁରି ଆଗ ପଛ କରିପାରିଲି ଆଉ ତା ବାଣ୍ଡ ଆହୁରି ଶକ୍ତ ହେଇଗଲା। ତା ବାଣ୍ଡକୁ ବେଶୀ ସମୟ ହଲେଇଲି ନାହିଁ, କାରଣ ନୂଆ ନୂଆ ସେକ୍ସ କରିଲେ ପୁଅମାନଙ୍କୁ ଜଲ୍ଦି ବାହାରି ପଡ଼େ ଆଉ ଏଇସବୁ ପାପୁନି ସାଙ୍ଗରେ ବି ହେବ। ପାପୁନି ଆଉ ଡେରି ନକରି ମୋ ଶାଢ଼ୀ ଆଉ ସାୟାକୁ ପୁରା ଜଙ୍ଘ ପର୍ଯ୍ୟନ୍ତ ଉଠେଇ ଦେଲା। ଲାଜରେ ଗୋଡ଼କୁ ଝାଙ୍କିଦେଲି। ପାପୁନି ସାଙ୍ଗେ ସାଙ୍ଗେ ତା ପ୍ୟାଣ୍ଟ ଆଉ ସାର୍ଟକୁ ଖୋଲିଦେଲା ଆଉ ଲଙ୍ଗଳା ହେଇ ମୋ ଆଗକୁ ଆସିଲା ଆଉ ଦୁଷ୍ଟ ଭଳିଆ ମୋ ସାମ୍ନାରେ ମୋତେ ସ୍ମାଇଲ୍ ଦେଲା। ମୁଁ ବି ଲାଜରେ ହସି ପଡ଼ିଲି ଆଉ ମୋ ହାତକୁ ଆଣି ମୋ ଆଖି ଉପରେ ରଖି ଶୋଇପଡ଼ିଲି। ପାପୁନି ଏଥର ପୁଣି ମୋ ଶାଢ଼ୀକୁ ଟେକିଦେଲା ଆଉ ଏଥର ପୁରା ଅଣ୍ଟା ପର୍ଯ୍ୟନ୍ତ ଟେକିଦେଲା। ଓଦା ଆଉ ଲାଳୁଆ ବିଆ ତା ସାମ୍ନାରେ ଆସିଗଲା। ବିଆ ଉପରେ ବାଳ ଭର୍ତ୍ତି ହେଇକି ଥାଏ। ସିଏ ମୋ ବିଆ ଉପରେ ତା ବୁଢ଼ା ଆଙ୍ଗୁଳି ରଖି ମଳିବାକୁ ଲାଗିଗଲା। ଆନନ୍ଦରେ ଓଠ କାମୁଡ଼ି ପକେଇଲି ଆଉ ପାପୁନି ହାତ ଉପରେ ହାତ ରଖିଦେଲି। ଆନନ୍ଦରେ ଆଃ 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 ହବାକୁ ଲାଗୁଥାଏ ଆଉ ଓଠକୁ କାମୁଡ଼ି ଦେଇଥାଏ। ପାପୁନି ତା ବାଣ୍ଡକୁ ମୋ ବିଆ ଉପରେ ଘଷିବାକୁ ଲାଗିଗଲା। ମୋ ମନ ଛନ ଛନ ହେଇଗଲା ଆଉ ମୁଁ ଗିଆ ଖାଇବା ପାଇଁ ପୁରା ପ୍ରସ୍ତୁତ ଥିଲି। ପାପୁନି ତା ବାଣ୍ଡକୁ ରଖି ମୋ ବିଆ ଉପରେ ଠେଲିବାକୁ ଲାଗିଲା, ହେଲେ ପଶିଲା ନାହିଁ। ତାପରେ ତା ବାଣ୍ଡକୁ ଧରି ମୋ ବିଆ କଣା ଉପରେ ରଖିଦେଲି ଆଉ କହିଲି, ଏବେ ଧକ୍କା ମାର। ପାପୁନି ଧୀରେଇକି ତା ବାଣ୍ଡକୁ ମୋ ବିଆ ଭିତରେ ଠେଲିଦେଲା। ବିଆ ଏତେ ଓଦା ଥିଲା କି ତା ବାଣ୍ଡ ଥରେକର ମୋ ବିଆ ଭିତରେ ପଶିଗଲା। ପାପୁନି ଆଉ ମୋ ମୁହଁରୁ ଏକା ସାଙ୍ଗରେ ଆଃ ବୋଲିକି ଶବ୍ଦ ବାହାରି ପଡ଼ିଲା। ପାପୁନି କିଛି ସମୟ ଯାଏ ସେମିତି ହିଁ ତା ବାଣ୍ଡକୁ ମୋ ବିଆ ଭିତରେ ପୂରେଇକି ରଖିଲା ଆଉ ଯେମିତି ମୋତେ ଆଉ ଟିକେ କଷ୍ଟ ହେଲା, ସେ ତା ବାଣ୍ଡକୁ କାଢ଼ିଦେଲା। ମୁଁ ଜାଣିପାରୁଥିଲି କି ତା ବାଣ୍ଡ ଏବେ ପୋଡ଼ୁଥିବ। ମୁଁ ଆଉ ଅପେକ୍ଷା ନକରି ତା ବାଣ୍ଡକୁ ଧରିଲି ଆଉ ଆଉଁସିବାକୁ ଲାଗିଗଲି। ପାପୁନିକୁ ଟିକେ ଆରାମ ଲାଗିଲା ଆଉ କିଛି ସମୟ ପରେ ସେ ପୁଣି ମୋ ଉପରେ ଚଢ଼ିଗଲା ଆଉ ପୁଣି ବାଣ୍ଡକୁ ମୋ ବିଆ ଭିତରେ ପୂରେଇବା ପାଇଁ ଚେଷ୍ଟା କରିଲା। ପାପୁନି ଏଥର ସାଙ୍ଗେ ସାଙ୍ଗ ତା ବାଣ୍ଡକୁ ମୋ ବିଆ ଭିତରେ ପୂରେଇ ଦେଲା। ଆନନ୍ଦରେ ଆଃ ଲୋ କହିକି ଚିଲେଇ ଦେଲି। ପାପୁନିକୁ କୁଣ୍ଢେଇ ଲିପ୍ କିସ୍ କରିଲି। ଆଃ, କି ମଜା ଲାଗୁଥାଏ! ପାପୁନି ଉପରୁ ମୋତେ କିସ୍ କରୁଥାଏ ଆଉ ତଳୁ ଘପା ଘପ୍ ତା ବାଣ୍ଡକୁ ମୋ ବିଆ ଭିତରେ ପୂରଉଥାଏ। ହଠାତ୍ ସେତିକିବେଳେ ମୋ ପୁଅର ନିଦ ଭାଙ୍ଗିଗଲା ଆଉ ସେ କାନ୍ଦିବାକୁ ଲାଗିଗଲା। ମୁଁ ସାଙ୍ଗେ ସାଙ୍ଗେ ପାପୁନିକୁ ମୋ ଉପରୁ ହଟେଇ ଦେଲି। ପୁଅ ମୁହଁରେ ମୁଁ ଗୋଟିଏ ଦୁଧକୁ ପୂରେଇ ଦେଲି। ମୁଁ ମୋ ପୁଅ ପଟେ ବୁଲିକି ତାକୁ କ୍ଷୀର ଖୋଉଥାଏ ଆଉ ପାପୁନି ମୋ ପଛରେ ଆସି ମୋ ଗାଣ୍ଡି ଉପରେ ମୋ ତା ବାଣ୍ଡକୁ ଘଷିବାକୁ ଲାଗିଗଲା। ମୁଁ ବି ଉତ୍ତେଜିତ ହେଇ ମୋ ଗାଣ୍ଡିକୁ ଟିକେ ଟେକିଦେଲି, ଯାହାକି ତାକୁ ସୁବିଧା ହବ। ପାପୁନି ମୋ କାନ ପାଖରେ ଆସି କହିଲା, ମାଇ, I love you. ଆଉ ଏତିକି କହି ସେ ଗୋଟେ ଜୋରରେ ଧକ୍କା ମାରିଲା। ବାଣ୍ଡ ପୁରା ମୋ ବିଆରେ ପଶିଗଲା। ମୁହଁରେ ଆଃ ଶବ୍ଦ ବାହାରି ପଡ଼ିଲା ଆଉ ମୁଁ ମୋ ପୁଣି କାମ ବାସନାରେ ଭରି ଯାଇଥିଲି। ପୁଣି ମୋ ବିଆ ଭିତରେ ତା ବାଣ୍ଡକୁ ପୁରା ଜୋରଦାର ପେଲୁଥାଏ ଆଉ ମୋ ଦୁଧକୁ ବି ଚିପୁଥାଏ। ତାପରେ ପାପୁନି ହଠାତ୍ ରହିଗଲା ଆଉ ମୋ ମୁହଁକୁ ବୁଲେଇ ମୋତେ କିସ୍ କରିବାକୁ ଲାଗିଗଲା। ମୁଁ ବି ପାପୁନିକୁ ଜୋର ଜୋର କିସ୍ କରୁଥାଏ। ତାପରେ ପାପୁନି ମୋ ଉପରେ ପୁଣି ଆସିଗଲା ଆଉ ମୋ ଦୁଇଟା ଗୋଡ଼କୁ ଉପରେ ଟେକି ଦେଇ ତା ବାଣ୍ଡକୁ ପୁଣି ମୋ ବିଆ ଭିତରେ ପୂରେଇ ଦେଲା। ଏବେ ଜୋର ଜୋର ଗେହିଁ ଚାଲିଥାଏ ଆଉ ମୁଁ ମୋ ଓଠକୁ କାମୁଡ଼ି ଧରିଥାଏ। ଧଇଁ ସଇଁ ହୋଇ ଖାଲି ଓଃ ଆଃ ହଉଥାଏ। ଏମିତି 5-6 ମିନିଟ୍ କରିଲା ପରେ ପାପୁନି ଝଡ଼ି ପଡ଼ିଲା ଆଉ ସେ ତା ସବୁ ବୀର୍ଯ୍ୟ ମୋ ବିଆ ଭିତରେ ରଖିଦେଲା। ପାପୁନି କିଛି ସମୟ ଯାଏଁ ତା ମୁଣ୍ଡକୁ ମୋ ଦୁଧ ଉପରେ ରଖିକି ଶୋଇଲା ଆଉ ମୁଁ ବି ତାକୁ କୁଣ୍ଢେଇକି ଶୋଇଲି। ତାପରେ କିଛି ସମୟ ପରେ ପାପୁନି ଉଠିଲା ଆଉ ତା ପ୍ୟାଣ୍ଟ ପିନ୍ଧି ଖାଲି ଦେହରେ ଶୋଇପଡ଼ିଲା। ମୋ ଶାଢ଼ୀକୁ ତଳକୁ ଖସେଇ ପକେଇଲି ଆଉ ମୋ ବ୍ରା ଆଉ ବ୍ଲାଉଜକୁ ପିନ୍ଧି ପକେଇଲି। ପରସ୍ପରକୁ ମୁହଁକୁ ଲାଜରେ ଅନେଇ ପାରୁନଥିଲୁ, ତେଣୁ ଆମେ ଅଲଗା ଆଡ଼େ ମୁହଁ କରି ଶୋଇପଡ଼ିଲୁ। ମନରେ ଢେର କଥା ଚାଲୁଥାଏ, ଯେମିତି ମୁଁ ଆଜି ଏତେ ଛୋଟ ପିଲାଠୁ ଘିଆଁ ଖାଇଦେଲି ଆଉ ମୋ ସାଇଡ଼ରେ ମୋ ପୁଅ ଶୋଇଥିବା ଅବସ୍ଥାରେ ବି ମୁଁ ଆଉ କାହାଠୁ ଘିଆଁ ଖାଉଥିଲି। ଲାଜ ବି ଲାଗୁଥାଏ, କିନ୍ତୁ ଏଇସବୁ ଉତ୍ତେଜନାରେ ମୋତେ ଆନନ୍ଦ ବି ଆସୁଥାଏ। ସବୁ ଭାବି ଭାବି ମୁଁ ଶୋଇପଡ଼ିଲି। ଆ ପର ଭାଗରେ କ'ଣ ହେଲା ମୁଁ ଆର ପାର୍ଟରେ କହିବି। ଆପଣମାନଙ୍କୁ ଯଦି ଏଇ କାହାଣୀ ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ। ଆଉ ମୋ ସାଙ୍ଗରେ କଥା ହେବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଉ ଆପଣ ନିଜ ନିଜ କାହାଣୀ ଆମକୁ ମେଲ୍ ବି କରିପାରିବେ। ଧନ୍ୟବାଦ, ବାଏ ବାଏ।